ପଦେ ଅଡୁଚ ଦେବାକୁ ପ୍ରାର୍ଥନା। ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଏଣୁ ଯୁବକମାନଙ୍କୁ ବିଶେଷ କହିବି, ଯୁବତୀମାନଙ୍କୁ କହିବି ଯେ ସବୁବେଳେ ଗିର୍ଜା ଉପାସନାରେ ଯୋଗ ଦେଇ ବାକ୍ୟ ଶୁଣିବାକୁ ହବ, ଉପାସନାରେ ପୂର୍ଣ୍ଣ କରିବାକୁ ହବ। ବାବୁ ପାଳକ ନୂତନ ପାଳକ ବାବୁକୁ ମଧ୍ୟ କହିବି, ନିଶ୍ଚିତ ତାର ସେବା। ଆଜି ତାଙ୍କୁ ପ୍ରଭୁ କଣ କଲେ, ଗୋଟେ ଆସନ ଦେଇଦେଲେ, ସେ ଗୁଞ୍ଛି ପାରିବ ନାହିଁ। ତା ବୋଲି କଣ କୁଆଡେ ଯିବ ନାହିଁ କି? ନାହିଁ, ଯିବ। କିନ୍ତୁ ନିଶ୍ଚିତ ସେ ମଣ୍ଡଳୀ ନିମନ୍ତେ ସର୍ବଦା ପ୍ରାର୍ଥନା କରିବେ। ସମିତିର ଉପାସନା ମାନଙ୍କରେ ଆସି ସହଯୋଗ କରିବେ। ଅନେକ ବିଷୟ ଅବଶ୍ୟ ପରାମର୍ଶ ଦେଇପାରିବେ। ଅନେକ ବିଷୟ ତାଙ୍କ ଠାରେ ବୋଝ ଅଛି, ସବୁ ବର୍ତ୍ତମାନ ସରେଇ କହିପାରିବେ ନାହିଁ। ଏଣୁ ମନେ ରଖିବା ଯୁବକମାନେ, ଯୁବତୀମାନେ, ଆବାଳବୃଦ୍ଧ ବନିତା, ଆମେ ନୂତନ ପାଳକ ବାବୁ ପାଇଁ, ସରୋଜ କୁମାର ବଡ଼ନାୟକ ପାଇଁ ପ୍ରାର୍ଥନାରେ ଭୁଲିବା ନାହିଁ। କାରଣ ସେ ଛୋଟ ବୟସ୍କ ଲୋକ, ଏଇ ଆସନ ଗୋଟେ ପୂର୍ଣ୍ଣ ବୟସ୍କ ଦରକାର। କିନ୍ତୁ ପ୍ରଭୁଙ୍କ ଯୋଜନା ହୁଏ ତ ତାଙ୍କୁ ଆମକୁ ପ୍ରଭୁ ଯୋଗାଇଛନ୍ତି ପ୍ରାର୍ଥନାର ଉତ୍ତର। ତା ପାଇଁ ପ୍ରାର୍ଥନା କରିବା, ଯଦ୍ୱାରା ସେ ଆତ୍ମାଙ୍କ ଦ୍ୱାରା ପରିଚିତ ହୋଇପାରିବେ। କିନ୍ତୁ ଗିର୍ଜା ଉପାସନାକୁ ଆମେ କେବେ ଅବହେଳା କରିବା ନାହିଁ। ଧନ୍ୟବାଦ। ଆଉ ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟ ଅଛି। ଯାହା ହଉ ଆମେ ଅବସର ପାଳକଙ୍କ ଦେଇ ଆମେ ସୁନ୍ଦର ପରାମର୍ଶ ବାକ୍ୟ ଶୁଣିଲୁ। ମୁଁ ଅନୁରୋଧ କରୁଛି ଆମମାନଙ୍କର ଦିଗନ ବ୍ୟବସ୍ଥା ମାସି ସେ ଆସି ପଦେ ଆଉ ପରାମର୍ଶ ବାକ୍ୟ ଦେବେ। ଆମମାନଙ୍କର ପ୍ରେମିକ ପ୍ରଭୁଙ୍କର ଧନ୍ୟବାଦ ହେଉ। ମଣ୍ଡଳୀକୁ ଏତେ ପ୍ରେମ କଲେ, ଦୟା କଲେ, ସେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରି ଆମମାନଙ୍କର ସଙ୍ଗେ ପ୍ରତିପାଳକ ହୋଇ ସବୁ ଅବସ୍ଥାରେ ଆମକୁ ସାହାଯ୍ୟ କରି ଆଣିଛନ୍ତି। ସେହି ସଦାପ୍ରଭୁଙ୍କ ନାମରେ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ଶୁକ୍ରବାର ସନ୍ଧ୍ୟା ସମୟରେ ଆମେ ଯେଉଁ ସମସ୍ତ ଚିନ୍ତା କରି ପ୍ରାର୍ଥନା କରିଥିଲୁ, ପ୍ରଭୁ ତାକୁ କ'ଣ କରୁଛନ୍ତି, ଶୁଣିଛନ୍ତି। ଉତ୍ତର ମଧ୍ୟ ଦେଇ ଯାହା ନିମନ୍ତେ ଆମେ ପ୍ରାର୍ଥନା କରିଥିଲୁ, ନିଷ୍ପତ୍ତି ମଧ୍ୟ ସେ ଉର୍ଦ୍ଧ୍ୱରୁ ଆସୁଛି ବୋଲି ଆମମାନେ ଧନ୍ୟବାଦ ଦେଇ ପ୍ରଭୁଙ୍କ ନିକଟରେ କରତାଳ, ଗୋଟେ ଉଚ୍ଚ କରତାଳ ଦେବା। କାରଣ এই শূন্য আর আসন পাই ମୁଁ ଚିନ୍ତା କରିନଥିଲି, ଭାବିନଥିଲି। ଦୀର୍ଘ 3 ବର୍ଷ 8 ମାସ ହେଲା ପାଳକ ବିହୀନ ମଣ୍ଡଳୀ ହେଇଥିଲୁ ଆମେ ଦିନ ଯାପନ କରୁଥିଲୁ। ତଥାପି ଆମମାନଙ୍କର ଅବସର ପାଳକ ସବୁ କାର୍ଯ୍ୟ କରି ଯାଉଥିଲି। ପ୍ରଭୁ ପୂର୍ଣ୍ଣ କରିଛନ୍ତି ସେ ଆସନକୁ। ଧନ୍ୟ ସେ ଜିହ୍ୱା ଧୀରେ ଯୋଗାଇଛନ୍ତି, ତାଙ୍କରି ପବିତ୍ର ନାମର ଧନ୍ୟବାଦ ହେଉ। ପୁଣି ମୁଁ ଭାବିନଥିଲି, ଚିନ୍ତା କରୁଥିଲି ଏ ଚକ୍ଷୁ ନୂତନ ପାଳକ ଦେଖିବ କି ନାହିଁ। ସେଇ ପ୍ରକାର ଧର୍ମଶାସ୍ତ୍ରରେ ମୋତେ ମନେ ପଡ଼ୁଛି, ଯେତେବେଳେ କି ସିମିଅନ ଧାର୍ମିକ ବୁଢ଼ା ସେ ଯୀଶୁଙ୍କର ଜନ୍ମ ଦେଖିଲେ, ତାଙ୍କୁ ହସ୍ତରେ ଧରିଲେ, ମୋର ନେତ୍ର ଦେଖିବ ବୋଲି ସେ ପ୍ରାର୍ଥନା କରିଥିଲେ। ସେହିପରି ଯୀଶୁଙ୍କୁ ସେ ଧରି ଅନେକ ଆଶୀର୍ବାଦ କରି ପ୍ରାର୍ଥନା କରିଥିଲେ। ଆଜି ଆମମାନଙ୍କର ଯୁବ ନୂତନ ପାଳକଙ୍କୁ, ସରୋଜ କୁମାର ବଡ଼ନାୟକଙ୍କୁ ଆମମାନେ ପାଇଛୁ। ଯେପରି ତାଙ୍କରି ନାମରେ ଆମମାନେ ପଢ଼ିବା, ତାଙ୍କରି ନାମରେ ତାଙ୍କରି ବାକ୍ୟ ଶୁଣିବା, ସେ କଥା କହିବେ, କୌଣସି ଲୋକ ତାଙ୍କୁ ପ୍ରତି ଉତ୍ତର ଦେବା ନାହିଁ। ଆମମାନେ ସମ୍ମାନ କରିବା, ଆମମାନେ ଯଦି ସମ୍ମାନ କରିବା ପ୍ରଭୁ ଗୌରବ ପାଇବେ। ଯାହା ନିମନ୍ତେ ଆମେ ପ୍ରାର୍ଥନା କରୁଛି ଆସନ ପାଇଁ ପ୍ରଭୁ ଦୟାକରି ଯୋଗାଇଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ହେଉ। ମଧ୍ୟ ମୋର ମନେ ପଡ଼ୁଛି, ଗତ 1998 ସାଲ 12/3 ସାଲରେ
ଆମମାନେ ପ୍ରଥମ ପାଳକ ପାଇଥିଲୁ। ଆଜିର ନିର୍ବାଚନ ଯେଉଁ ପ୍ରକାର ଉତ୍ତମ ଭାବରେ ପରିଷ୍କାର ଭାବରେ ହୃଦୟ ଖୋଲି ଏକ ସ୍ୱରରେ ଆମମାନେ ନିର୍ବାଚନ କରିଛୁ ନବ ପାଳକଙ୍କୁ, ସେହି ପ୍ରକାର ଗତ 98 ସାଲ ମାର୍ଚ୍ଚ ମାସ 12 ତାରିଖରେ ଆମମାନେ ପ୍ରଥମ ପାଳକ ଆଚାର୍ଯ୍ୟ ବ୍ରଜଲିମାଙ୍କୁ ଆମମାନେ ନିର୍ବାଚନ କରି ଏକକାଳୀନ ଏକ ସ୍ୱରରେ ତାଙ୍କୁ ଆମମାନେ ଆହୁରି କ'ଣ କରିଥିଲୁ, ନିର୍ବାଚନ କରି ପାଳକ ଆସନରେ ବସେଇଥିଲୁ। ସେହି ସମୟରେ ଅଯୋଗ୍ୟ ଟିକନ ଭାବରେ ଥିଲି। ବର୍ତ୍ତମାନ ମୁଁ ଅଯୋଗ୍ୟ ମଧ୍ୟ ଏବେ ନବନିର୍ବାଚିତ ଆଉ ପାଳକଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି। ଏବେ ମଧ୍ୟ ବର୍ତ୍ତମାନ ମୁଁ ଟିକନ ପଦରେ ଅଛି। ମୁଁ ଏତେ ଦୁର୍ଭାଗ୍ୟ ମନୁଷ୍ୟ କହି ନହେବ। ଯାହା ହଉ ପ୍ରଭୁ ମଣ୍ଡଳୀରେ ସ୍ଥାପନ କରି 28 ବର୍ଷ ହେଲା 12 ଥର ମୁଁ ଟିକନ ପଦରେ ବର୍ତ୍ତମାନ ମିଶି 12 ଥର ଟିକନ ପଦରେ ଅଛି। ବର୍ତ୍ତମାନ ମଧ୍ୟ ଆହୁରି ନବନିର୍ବାଚିତ ଆମର ପାଳକ ଯାହା କିଛି ନିର୍ବାଚିତ ହୋଇଛନ୍ତି ସେହି ସମୟରେ ମଧ୍ୟ ମୁଁ ଅଛି। ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ନବନିର୍ବାଚିତ ପାଳକ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋତେ ତାଙ୍କର ପରିବାରକୁ ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ମଣ୍ଡଳୀ ପାଇଁ ପ୍ରାର୍ଥନା କରନ୍ତୁ। ଏକ ସ୍ୱରରେ ଯେପରି ଆମମାନେ ସେବା ଉପାସନାରେ ମନ ଦେବା, ତାଙ୍କୁ ଉଦ୍ଦୀପନା କରିବା, ଉତ୍ସାହିତ କରିବା, ଏହିପରି ଆହୁରି ନବନିର୍ବାଚିତ ପାଳକ ଯେମିତିକି ଉଦ୍ଦୀପନା ସହିତ ଆପଣମାନଙ୍କୁ ମୋତେ ଶିକ୍ଷା ଦେବେ। ଆପଣଙ୍କ ସହିତ ସମସ୍ତ ଆହୁରି ପରିଚୟ ପାଇବେ। ଏଥିପାଇଁ ନବନିର୍ବାଚିତ ବନ୍ଧୁଙ୍କୁ ପାଳକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଅଧିକ କିଛି କହିବାକୁ ଯାଉନାହିଁ, ସମୟର ଅଭାବ। ଯାହା କହୁ ନିଜର କହିଦେଇଛି। ଖ୍ରୀଷ୍ଟ ପ୍ରେମରେ କ୍ଷମା କରିବେ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ସ୍ୱର୍ଗବାସୀ ପିତା, ପ୍ରାର୍ଥନା ଶ୍ରବଣକାରୀ ଉତ୍ତରକାରୀ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା ଗୌରବ କରୁଛୁ। ପ୍ରଭୁ ଯେଉଁ ପାଳକ ଆସନ ଖାଲି ଥିଲା ସମ୍ପୂର୍ଣ୍ଣ କରିବା ପାଇଁ ତୁମ ନିକଟରେ ମଣ୍ଡଳୀ ଆଜି ବିଶ୍ୱାସୀମାନେ ନିତ୍ୟ ପ୍ରାର୍ଥନା କରିଥିଲେ। ସେମାନଙ୍କର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ମୋତେ ପ୍ରଭୁ ଊର୍ଦ୍ଧ୍ୱରୁ ସେ ନିଷ୍ପତ୍ତି ଦେଇ ନବ ଯୁବା ପାଳକଙ୍କୁ ତୁମେ ନିର୍ବାଚିତ କରି ପ୍ରଭୁ ଆସନ ଦେଇଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତାଙ୍କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେପରି ମଣ୍ଡଳୀକୁ ପ୍ରଭୁ ପ୍ରତିପାଳକ ହୋଇ ପ୍ରଭୁ କଢ଼େଇ ନେବେ, ସମସ୍ତଙ୍କର ଆଦର୍ଶ ସ୍ୱରୂପ ପ୍ରଭୁ ସମସ୍ତ କାର୍ଯ୍ୟ କରିବେ। ଏଥିପାଇଁ ତୁମେ ସମ୍ପୂର୍ଣ୍ଣ ତାଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ, ପବିତ୍ର ଆତ୍ମାଙ୍କ ଚାଳନା ଜ୍ଞାନ ବୁଦ୍ଧି ଦେଇ ତାଙ୍କୁ ସମ୍ପୂର୍ଣ୍ଣ ପ୍ରଭୁ ତୁମରି ନାମ ସକାଶେ ବଢ଼ିବା ପାଇଁ ତୁମେ ଆଶୀର୍ବାଦ କର। ପ୍ରଭୁ ତାଙ୍କର ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ତାଙ୍କରି ସମସ୍ତ ଉପରେ ତୁମେ ଆଶୀର୍ବାଦ କରି ସୁସ୍ଥ ସ୍ୱାସ୍ଥ୍ୟତା ଦେଇ ମଙ୍ଗଳ କର ବୋଲି ନାଜତ ଯୀଶୁ ନାମେ କ୍ଷମା ମାଗୁଛି। ଆମେନ୍। ଧନ୍ୟବାଦ। ଦିଗନ ଦେବତାଙ୍କ ଠାରୁ ଆମେ ଉତ୍ତମ ବିଷୟ ଶୁଣିଲୁ। ପୁଣି ଆଉ ଗୋଟେ ବିଷୟ ରହିଛି, ଆମେ ଯାହାଙ୍କୁ ଆମେ ପାଳକ ଭାବରେ ଆମେ ନିର୍ବାଚନ କରିଛୁ, ଯାହାଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ଆଜି ଆମେ ଦେଖିବାକୁ ପାରୁଛୁ ଏଇ ଚକ୍ଷୁ। ତେଣୁ ତାଙ୍କଠାରୁ ଅଳ୍ପ କିଛି ଆଉ ସାକ୍ଷ୍ୟ ଦେବେ। ତେଣୁ ସମସ୍ତେ ସୁସ୍ଥିର ରକ୍ଷା କରିବା, ମନୋଯୋଗ ଶୁଣିବା। ମୁଁ ଆଉ ସୁରାଜ ବୋଲି ଡାକୁ ନାହିଁ, ଏବଂ ଆମମାନଙ୍କର ନାମନଗଡ଼ ପାଳକଙ୍କୁ ଡାକୁଛି। ସେ ମହାଶୟ ଆସିବେ, ଆଉ ଯାହା ତାଙ୍କ ଜୀବନରେ ଘଟିଥିଲା, ଯାହା ଆଉ ସେ ସ୍ୱପ୍ନ ଦର୍ଶନ ଦେଖିଥିଲେ, ସେ ବିଷୟରେ ଆମକୁ ଆଜି ପ୍ରକାଶ କରିବେ। ମହାଶୟଙ୍କୁ